उच्चने हरि हरि बोलो केला नवा धरी हेली बाहर ओटा कांडिया धरी संगर ओटा कांडिया धरी संगर बड़ बहु दिन केला गरपू आज्ञा केला जत्रे कोन व्यवहार सिखल की प्रधान को जुआर व्यवहार किछि नै नमस्कार आज्ञा नमस्कार नमस्कार हां तो आज्ञा तुम केला जति तुम कीड़ा गलियो मद फद पीगिरी दिन सारा बुलुजो किछि जानि परनो को कोले आज्ञा तुम तो केला पियो हेला देखा जाउनो हां तो आज्ञा मैं केला पो मैं नलुआ केला मैं सापुआ केला नु तोर पेड़ी पेड़ी कोड गला मैं सापुआ केला नु आज्ञा नलुआ केला हां तो तुम कोन करी तुम पेट पुसो जोड़ी बिक्री करी पेट पोस आज्ञा जोड़ी बिक्री करी पेट पुसो हां तो आज्ञा जदी नलुआ केला तेबे तुम नलुआ केला को केला विधान टी कहि परिबो हां तो आज्ञा कहलो टिके ओल ताले आज्ञा सुनो हे सुज्ञ जन जेबे पचारिलो केला विधान तेबे कहू जीवन सानु गुण तेबे कहू जीवन सानु गुण दक्षिण रे तेलेंगा देश घर धारे मोहर निवास दक्षिण रे
कराई दवाई में चोपा के निकी गोवा सोते सोते डरे हसाई में चोपा के अच्छा ये प्रकार तुम केला बधे हाँ तो आज्ञा तमे केलुड़ी टिकी 6 मास हेला हजे दिजो नै हाँ तो आज्ञा ए भले ताले खोजो कोड कोड खोजिजो टिकी कहि परबो कहि परिबे आज्ञा कहलु टिके कहूची ताले आज्ञा प्रथमे पुरी सहर हे गोजिली दिना
ଏମିତି ଆଜ୍ଞା ବହୁତ ଜାଗା ଖୋଜି ଖୋଜି ବୁଲି ଆସିଲେ। ଆଚ୍ଛା କ୍ରାପ ତ ଆଜ୍ଞା ତମେ ତ ଏତେ ଜାଗା ବୁଲୁଛ, ହଁ ତ ଆଜ୍ଞା ବହୁତ ପଇସା ପତ୍ର ଖର୍ଚ୍ଚ ହଉଥିବ। ହଁ ତ ଆଜ୍ଞା ଏ ପଇସା ଗୁଡାକ ସବୁ କୋଉଠୁ ଆଣୁଛ? ମୁଁ ଯୋଡ଼ି ବିକ୍ରି କରି ଚଳୁଛି ଆଜ୍ଞା। ଆଚ୍ଛା ଆମ ଗାଁରେ କଣ କଣ ଯୋଡ଼ି ଆଣିଛ ଦେଇ କହିବ? କହିବି ତାହେଲେ ଆଜ୍ଞା, ହଁ କହୁଛି ତାହେଲେ ଆଜ୍ଞା। ଆଉ ବାବୁ ହୋ ବାବୁ ଯୋଡ଼ି କେ ନେବ ବାବୁ ହୋ, ଆଉ କେଳା ପିଲା ଜାଣେ ହଉ ଆଜ୍ଞା, ଆଉ କେଳା ପିଲା ଜାଣେ ଯୋଡ଼ିର ଭାବ ବାବୁ। ଆଉ ଜଙ୍କର ସେ ହାଡ଼ କଇ ଛୋର ଗୁଡ଼ ତାକୁ ଆଣି ରଖିଥିବ ଆଜ୍ଞା, ଜଙ୍କର ସେ ହାଡ଼ କଇ ଛୋର ଗୁଡ଼ ତାକୁ ଆଣି ରଖିଥିବ। ଆଉ ଖାଇ ନାରୀର ଗଳାରେ ବାନ୍ଧିଲେ ଆଜ୍ଞା, ଖାଇ ନାରୀର ଗଳାରେ ବାନ୍ଧିଲେ ତିନି ମୋହଣର ଭାତ ଖାଇବ ବାବୁ ହୋ, ବାବୁ ଯୋଡ଼ି କେ ନେବ ବାବୁ। ପବନର ଗୋଡ଼ ଜଙ୍କର ଯେ ହାଡ଼ ତାକୁ ଆଣି ରଖିଥିବ ଆଜ୍ଞା, ପବନର ଗୋଡ଼ ଜଙ୍କର ଯେ ହାଡ଼ ତାକୁ ଆଣି ରଖିଥିବ ଆଜ୍ଞା। ବନ୍ଧ୍ୟା ନାରୀଙ୍କର ଗଳାରେ ବାନ୍ଧିଲେ, ଆଉ ବନ୍ଧ୍ୟା ନାରୀଙ୍କର ଗଳାରେ ବାନ୍ଧିଲେ, ଆଉ ପୁତ୍ର ସନ୍ତାନ ତା କୋଳେ ଧରିବ ବାବୁ ହୋ, ବାବୁ ଯୋଡ଼ି କେ ନେବ ବାବୁ। ଆଜ୍ଞା ଆଣି ଅଛି ଯୋଡ଼ି ରଖିଛି ସଜାଡ଼ି ଦେଖିଲେ ଜ୍ଞାନ ହାରିବ ଆଜ୍ଞା, ଆଣି ଅଛି ଯୋଡ଼ି ରଖିଛି ସଜାଡ଼ି ଦେଖିଲେ ଜ୍ଞାନ ହାରିବ। ଆଉ ମାଣକର ମୂଲ୍ୟ 5 ଟଙ୍କା ହେବ, ଆଉ ମାଣକର ମୂଲ୍ୟ 5 ଟଙ୍କା ହେବ। ଆଉ ନିଜ ସତ୍ୟବାଦୀ ଜଣଇ ଭାବ ବାବୁ ହୋ, ବାବୁ ଯୋଡ଼ି କେ ନେବ ବାବୁ। ହଁ ତ ଆଜ୍ଞା ଏମିତି ଯୋଡ଼ି ବିକ୍ରି କରି ଚଳୁଛି ଆଜ୍ଞା। ଏମିତି ତାର ଯୋଡ଼ି ବିକ୍ରି କରି ଚଳୁଛ ନାଇଁ କି? ହଁ ତ ଆଜ୍ଞା ସାରା ଓଡ଼ିଶାରେ ବି ଖୋଜି ଦେଇଛ। ହଁ ତ ଆଜ୍ଞା ଆଚ୍ଛା ଗୋଟେ କାମ କରିବେ ହଁ ତ ଆଜ୍ଞା। ହର ପାର୍ବତୀ ବି ଯାଇଛି, ହଁ ତ ଆଜ୍ଞା ତମ ଦୁଃଖ ଟିକେ ଜଣେଇ ଦିଅ ତାକୁ, ତମ କେଲୁଣି ନିଶ୍ଚିତ ମିଳିଯିବ। ଠିକ୍ ଅଛି ତାହେଲେ ଆଜ୍ଞା। ହଁ ଆସିଲ କିଏ ରାଘବର ମା।
ବଜାର ରେ ଗো ରାଘବର ମା ବହୁଛି ହୃଦୟ କୁମର ସତ୍ୟବାଦୀ ବୋଲେ ଦୁଃଖୀ ନାହିଁ ସଂସାର ଭିତରେ ଆଚ୍ଛା ଝିଅ ସାର୍ ନମସ୍କାର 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 କେଳା ପିଲା ତ ଭୁଲିଗଲା ପୁରା ନମସ୍କାର କରିପାରିଲାନି। ଆଚ୍ଛା ଝିଅ ମଉସା ତୁ କାହା ଘରେ ଝିଅ କି? ମୁଁ କେଳା ଘର ଝିଅ କେଳା ଘରେ ଝିଅ? ହଉ ମଉସା ଆଚ୍ଛା କେମିତି ଶୁଖି ଯାଇଛୁ କୁଆଡ଼େ କୁଆଡ଼େ ବୁଲୁଛୁ କି ଆଉ କୁଆଡ଼େ? କଣ କହିବି ମଉସା ହଁ 6 ମାସ ହେଲାଣି କେନେ କେଣା ପିଲା ଗଲା ଯେ ମୁଁ ଖୋଜି ଖୋଜି ଥକି ଗଲି। ଓହୋ 6 ମାସ ହେଲାଣି କେଳା ପିଲାକୁ ହଜେଇ ଦେଇଛୁ। ହଁ ମଉସା ଖିଆ ପିଆ ବି ଠିକ ସେ ନାହିଁ। ଆଉ ତାହେଲେ କେମିତି ଚଳୁଛୁ ଯେ? କେମିତି ଚଳୁଛି ହଁ ଚିତା ଗୋଟି ଗୋଟି ଚଳୁଛି। ଚିତା ଫୁଟେଇ ଫୁଟେଇ ଚଳୁଛୁ? ହଁ ମଉସା ଏ ଆମ ଗାଁରେ ଏତେ ଝିଅ ବୋହୂ ଅଛନ୍ତି, ଆମ ଗାଁରେ ଟିକେ ଚିତା ଫୁଟେଇ ଦଉନୁ। କୋଟି ଦେବି ମଉସା। ହଁ ଫୁଟେଇ ଦେ। असम कर चिता कुटी देवी होते तुमर असग संगात असम कर चिता कुटी देवी होते तुमर माउसी होइन खुसी चिता कोटी बजाओ इंद्र उच्च सभा पारी जाए तो है बागो पारी
ସୁଲକ୍ଷଣୀ ହୋଇ ରହିବ ହସେ ଚିତା ଫୁଲ ଯେ ଫୁଟିଥିବ ଅହି ସୁଲକ୍ଷଣୀ ହୋଇ ରହିବ ମାଉସୀ ହୋଇନ ଖୁସି ଚିତା କୁଟି ବଜାଅ ମାଉସୀ ହୋଇନ ଖୁସି ଚିତା କୁଟି ବଜାଅ ଆଜି ନ କଲେ ଭଲେ ଏଇ କେଲୁଣି ଝିଅ ଏ ସତ୍ୟବାଦୀ ଗୀତ ଲେଖେଛନ୍ତି ଗୋ ଗୀତ ଲେଖେଛନ୍ତି ଏ ସତ୍ୟବାଦୀ ଗୀତ ଲେଖେଛନ୍ତି ଗୋ ଗୀତ ଲେଖେଛନ୍ତି न कर देख के लुणी बाहा अच्छा झील हाँ मौसा बढ़िया बढ़िया चिता कुटे जाइलु अच्छा गोटे चिता कुटे दे पारिबो मोर गोटे नातुणीटी अछि एटा रुटी भी हाँ मौसा कुटे दे पारिबो हाँ मौसा कुटे दे पारि तार गोटे हनुमान चित्रटा दरकार निहाती कुटे देबी मौसा कुटे जानिछु हाँ मौसा अच्छा हो देई गलो टका नेबी हां मौसा निहाती 50 टका नेबी तो चावल गोटे नेबो पैसा नै ना और तो मौसा चावल देले भी चलिबो चावल देले भी चलबो हाँ मौसा तार रुटी भी देरे तारे टाना लबंग ताकू टिके बागे चिता कुटे दबो हाँ हनुमान मौसा चित्र। कुटी देबी हाँ मेरे ताको हेपटे देले भी हबो तो और सब तो जागा हो जाओगे पैसा भंगे चिता कुटी देवी लवंग लता चिता कुटी चिता कुटिले हेबो चिता कुटिले हेबो जगते चिता चिता कुटी पवन सुत मुंडे थिब पर्वत मुंडे थिब पर्वत उठिबि पवन सुत मुंडे थिब पर्वत मुंडे थिब पर्वत पाटुली मारी भरत श्रीराम सीता अच्छा झील हाँ मौसा ए जो मोर गोटे भांजीटी अछि मो दिशा भांजी हाँ मौसा ताटे टिके सुआसारी टिके आंकी दे दे तू की निहाती कुटी देबी मौसा हाँ केते टका नबु सेई 50 टका मौसा 50 टका हाँ मौसा ए बिरी गने नै थाइ तुम मौसा बिरी देले भी चलिबो चलबे तो हाँ मौसा हाँ आंकी दे ताले देवी सुआसारी पढ़ुथिबे राम हरि पढ़ुथिबे राम देवी सुआसारी
ଯାଇଛନ୍ତି ତାହେଲେ ଆଉ ହଁ ମଉସା ଆଉ ଘରୁ ଚାଉଳ ବିରି ସବୁ ନେଇଯିବୁ ଆଉ କଣ ହଉ ମଉସା ନେଇଯିବି ଆଉ ଆଚ୍ଛା ଝିଅ କଣ କହିଲ ମଉସା ତୁ ତ ଏତେ ବାଟ ଖୋଜାଖୋଜି କରୁଛୁ ହଁ ମଉସା ତ କେଳା ପିଲା ଟିକେ ପାଇଲୁ ଜମା ଆମ ପାଇନି ଗାଁକୁ ଗୋଟେ କେଳା ପିଲାଟି ଆସିଛି କେଳା ପିଲା ଆସିଛି ହଁ ଛାଟିଆ ହେଇକିରି ମ ତାହେଲେ କେଣାରେ ଗଲା ଦେଖିକି ଡାକିଲ ମଉସା ମାରିଦେଇଛି ଆଉ ତାର ସୁର ନାହିଁ ମଉସା କଣ କହିବୁ ଛୋଟ ପାଟିଆ ଜାତି ତ ନିହାତି ମାଲ ଟିକେ ମାରିଲେ ଯାଇକିରି ଆଉ ମାଣ୍ଡିଟେ ମାରନ୍ତି ନାଇଁ ହଁ ମଉସା ସିଏ ଟିକେ ପାଚି ଟିକେ ପିଇ ଦେଇଛି ମ ହଁ ମ ହେଇ ପାଚି ନହେଲେ କୁସନା ଟିକେ ବି ପିଅତି ଆଉ ସତେ କି ହଁ ମଉସା ଡାକି ଭାଇ ମଉସା ଡାକି ଦେଖିଲ ଆସିଲ କିଏ କେଳା ପୁଅ ହଁ ତ ଆଜ୍ଞା ଡାକିଲ କ'ଣ ପାଇଁ ଆଜ୍ଞା କେଳା ପୁଅ ହଁ ତ ଆଜ୍ଞା କେତେବେଳେ ସାଇଡ୍ ଖୋଜାଖୋଜି କଲ ହଁ ତ ଆଜ୍ଞା ଖୋଜିଲି ପାଇଲେନି ଆଜ୍ଞା ପାଇଲନି ନାହିଁ ଆଜ୍ଞା ପୁଣି ମାଣ୍ଡିଏ ମାରିଦେଇକି ଯାଇଛ ତମକୁ ସବୁ ମାଲ ଦେଖୁଛି ଆଜି ତ ରାତିଟା ଯାକ ତମକୁ ମାଲ ଖାଲି ଦେଖୁଛି ହଁ ରାତିଟା ଯାକ ତମକୁ ମାଲ ଦେଖୁଛି ଖାଲି ମାଲ ପିଇ ଦେଇଛ ଆଉ ଶୁଣ ହଁ ଆମ ଗାଁକୁ କେଲୁଣି ଟିକେ ଆଇଛି ଚାଲୁଣ୍ଡି ଆଇଛି ହଁ କୋଉ ପଟିକି ଅଛନ୍ତି ପଛ ଆଡେ ହଁ ତ ଆଜ୍ଞା ଏଇ ଜଣକ ମୋ କେଲୁନି ଏଇ ଜଣକ ହଁ ତ ଆଜ୍ଞା ଠିକଠାକ ତ ଲାଗିଗଲା କାଟକୁ ଆଉ ହଁ ହଁ ଆଚ୍ଛା ଝିଅ ହଁ ତ ମଉସା ଏଇ ପିଲାଟି ନେଇ ମଉସା ଏ ମୋ କେଳା ପିଲା ଜମାରୁ ନାହିଁ କିଅ କେଳା ପୁଅ ଆଜ୍ଞା ତମେ ମତେ ଠକି ଦଉଛ ଆଜ୍ଞା ଏଇ ଜଣକ ତ ମୋ କେଲୁନି ମୁଁ ଚିହ୍ନି ପାରିଲି ସେ ଚିହ୍ନି ପାରୁନାହାନ୍ତି ତାକୁ ପୂର୍ବ କଥା କିଛି କହିଲେ ତାହେଲେ ଚିହ୍ନି ପାରିବେ ଆଉ ଏଇ ଯୋଉ ତମେ ଖୋଜାଖୋଜି କରି ଶୁଖି ଯାଇଛନି ହଁ ମଉସା ହଁ ତାର କିଛି ପୂର୍ବର ପରିଚୟ ନଦେଲେ ମୁଁ କେମିତି ଚିହ୍ନିବି କହିଲ ପୂର୍ବରୁ ପରିଚୟଟା ହେଲେ ଦେବ ଆଜ୍ଞା ତ ପୂର୍ବ ଘଟଣା ଆଉ ପୂର୍ବର କଥା କହି ନା କରିଲ ଆଲେ ପୂର୍ବର କଥା କହି ଆଉ ବାଲିଅନ୍ତପୁରେ ରହିଲୁ ଯାଇ ଆଲେ ବାଲିଅନ୍ତପୁରେ ରହିଲୁ ଯାଇ ତତେ ଚୋର ଘେନି ଗଲେ କହିଲୁ ମୁହିଁ ଥିଲି ହାଟରେ ଆହାଲୋ ମୁହିଁ ଥିଲି ବାଟରେ ତୋ ସନ୍ଧାନ ପାଇଲି ବାରେ ଲୋ ମୁହିଁ ଥିଲି ବାଟରେ ଆମ ଭୋଳା ଭାଇ କଳାକାର ମାନଙ୍କୁ ଉତ୍ସାହିତ କରୁଥିବାରୁ ଭୋଳା ଭାଇଙ୍କର ମନସ୍କାମନା ପୂର୍ଣ୍ଣ ହଉ ତାଙ୍କୁ ଦୀର୍ଘାୟୁ ରଖନ୍ତୁ ଆନନ୍ଦ କବାର ହରି ମଉସା ତୁ ତ ଚୁର ଧରିକି କୁଆଡେ ପଳେଇଥିଲି ବେଲେ ଚୋର ଧରିକିରି ପଳେଇଥିଲା ବୋଲି କହୁଛି କଣ ହେଇଥିଲା କହିବି ମଉସା କଣ ଟିକେ କହିଲୁ ଆଉ ସେ କଥା ନୁହେଁ ମୋହନରେ ସେ କଥା ନୁହେଁ ମୋହନ ଆଉ ବିବାହ ହୋଇଥିଲୁ ତୁ କେଉଁ ଦିନ ଆଉ ବିବାହ ହୋଇଥିଲୁ ତୁ କେଉଁ ଦିନ ଏତେ ଟଙ୍କା ଖର୍ଚ୍ଚ କରିନରେ ଯେବେ କହିବୁ ସତ ଆହାରେ ଯେବେ କହିବୁ ସତ ଏବେ ଯିବି ମୁଁ ତୋର ସଙ୍ଗ ତୋର ଯେବେ କହିବୁ ଓ କେଳା ପୁଅ ହଁ ତ ଆଜ୍ଞା ବୁଢୀ ପଚାରୁଛି ତମ ବାହାଘର କେବେ ହେଇଥିଲା ମନେ ଅଛି କି ନାଇଁ ଯେ ହଁ ତ ଆଜ୍ଞା ମନେ ଅଛି ମନେ ଅଛି ହଁ ତ ଆଜ୍ଞା କହିଲ ଟିକେ ଦେଖି ଆଉ ପୌଷ ମାସ ରବିବାର ନାଗରିଲ ଆଲୋ ପୌଷ ମାସ ରବିବାର ଆଉ ପୂର୍ଣ୍ଣମା ତିଥି ଅଷ୍ଟମୀ ଦିନର ଆଲୋ ପୂର୍ଣ୍ଣମା ତିଥି ଅଷ୍ଟମୀ ଦିନର ବିଭାଘର କୁଲ ନତହରଲ ସତୀ ସୁତରଲ ତୁଆ ରାଶିରେ କଲେ ଗଣନଲ ସତୀ
यो ଝିଅ ହଁ ମଉସା କେଳା ପିଲା ନିଶା ସୁରେ ଟିକେ ଭୁଲ କହିଦେଲା ବୋଧେ ଆଉ ଏ ପୁଷ ମାସରେ ଗୋଟେ ବାଘର ଯୁଗରେ ଖାଇ କଣ କହିବି ମଉସା ଏତେ ନିଶା ଖାଇଛନ୍ତି କି ହଁ। ସେ ଖାଲି ବାଉଳି ହେଇଯାଉଛି ବାଉଳି ହେଇଯାଉଛି ଆଉ ଆଚ୍ଛା ତୋର ମନେ ଅଛି ନା ଡେଟଟା ମଉସା ମୋ ବିଭାଘର କଥାଟା ମନେ ରହିବନି ଦେଇ ଦେଇ ଠିକ କଥାଟା କହିଲୁ ଆଉ ହୁଏ ନିତ୍ୟ ଠଇନା ଗରରେ ehୁ ଅନିତ୍ୟ ତଳି ଆଉ ପୌଷ ମାସେ ହିନ୍ଦୁ ବିଭାନ ହୋଇ ଆଉ ପୌଷ ମାସେ ହିନ୍ଦୁ ବିଭାନ ହୋଇ ଏହା କେମନ୍ତେ କହିଲୁ ତୁହିରେ ମାଘ ଦଶମୀ ଦିନ ମୋର ମୋର ବିଭାଘର ପ୍ରାଣରେ ମାଘ यो କେଳା ପୁଅ ହଁ ତ ଆଜ୍ଞା ନିଶା ପଟିକି ଗଲା ଏଥର ତ ଭୁଲ କଥା କହିଦେଇକି ଆଚ୍ଛା ହଉ ବାହାଘର ଯୋଉ ହେଇଥିଲ ହଁ ତ ଆଜ୍ଞା କଣ ବାଣୁଣା ନେଇଥିଲ କି ନାଇଁ ବାଣ ନେଇଥିଲି ଆଜ୍ଞା ସତେ କି ହଁ ତ ଆଜ୍ଞା କଣ କଣ ବାଣ ନେଇଥିଲ ଏଇ କହିଲ କହିବି ତାହେଲେ ଆଜ୍ଞା କଣ କଣ ବାଣ ନେଇଥିଲି ହଁ ଆଉ ବାଉଁଶ ପତର କଣ ନା କରିଲ ଆଲୋ ବାଉଁଶ ପତର କଣ ଆଉ ଯେତେ ନେଇଥିଲି ଏ ଗଛ ଆଲୋ ଯେତେ ନେଇଥିଲି ଏ ଗଛ କହେ ଭାବେଳି କଣକୁ କଣ ଲୋ ଚପା ଯୋଡ଼ିକି ଯୋଡ଼ି ତୋର ପାପ ଘର ଗଲା ପୁଡ଼ିଲ ଚପା ହେଲା ଝିଅ ହଁ ମଉସା ପଠାଣ ଛୁଆ ବେଳେ ଦେଖାଯାଉଛି କେଳା ପଠାଣ ବେଳେ ଦେଖାଯାଉଛି ସିଏ ଔଷଧ ବିକି ବିକି କେତେ ବାଣ ପାଇଲା ଯେମିତି ଘର ପୁଡେଇ ଦେଲା ଫୋନ୍ ନେଇଥିଲେ କହିବି ମଉସା କଣ କଣ ନେଇଥିଲା ଦେଇ କହିଲୁ ତାର କହୁଛି ମଉସା ଆଉ ବାଉଁଶ ପତର ଗଣନା ଗରେ ବାଉଁଶ ପତର କଣ ଶୁଣ କହ କହ ତୁ କାହୁଁ ପାଇଲୁ ହାବେଳି ବାଣ ଆଉ ତୁ କାହୁଁ ପାଇଲୁ ହାବେଳି ବାଣ ଗୋଟେ ବସି ଆସିଥିଲୁ ଗଛରେ ତୁହି କେଳା ନଟୁଆ ହଇରେ ତୁହି କେଳା ନଟୁଆ ସଭାରେ କହୁଛୁ ନିଆରେ ତୁହି କେଳା ନଟୁଆ ଗୋଟେ ତାଳ ଫୁଟକା ନେଇକି ନେଇକି କହୁଛି ବାଣ ଆଣିଦେବି ଆଚ୍ଛା କେଳା ପୁଅ ହଁ ତ ଆଜ୍ଞା ତମେ କୋଉଥିରେ ଯାଇଥିଲ ସବୁ ଆଜ୍ଞା ଘୋଡ଼ା ହାତୀ ସବୁ ନେଇଥିଲେ ଆଜ୍ଞା କୋଉଟା ହାତୀ ନେଇଥିଲ ହଁ ତ ଆଜ୍ଞା ଆଉ କାର ଫାର ନେଇନ ତ ନାହିଁ ଆଜ୍ଞା ସେ ଟାଇମ୍ରେ ଆଉ କାର୍ ଫାର୍ କୋଉଠି ଥିଲା କାର ଫାର ନାଇଁ ନାହିଁ ଆଜ୍ଞା ଘୋଡ଼ା ଗୋଟେ ବସିକି ଯାଇଥିଲ ନାଇଁ ହଁ ଆଜ୍ଞା କେତେ ଘୋଡ଼ା ନେଇଥିଲ ଦେଇ କହିଲ କହିବି ତାହେଲେ ଆଜ୍ଞା ହଁ କହିଲ ଆଉ ପାଣି କଖାରୁର ତିନା କରିଲ ଆଲୋ ପାଣି କଖାରୁର ଆଉ ଯେତେ ନେଇଥିଲି ଏ ଘୋଡ଼ା ହାତୀ ଆଉ ଯେତେ ନେଇଥିଲି ଏ ଘୋଡ଼ା ହାତୀ ଯେତେ ଯାଇଥିଲୁ ଘର ଜାତିଲ ସୁଖରେ ରହିଲି ଖାଇ ପାଖ ମୁଖେ ନ ପାଇଲୁ
ମଉସା ସେ କୋଉଠୁ ହାତୀ ଗୁଡା ପାଇଲା ଜନ୍ମରୁ ତା ବାପା ନିକାରିକିରି ଅନ୍ଧ ଏ କଣ୍ଟାରେ ବସିକି ଯାଇକିରି କହୁଥିବ ମୁଁ ଗୁଡାରେ ବସିକି ଯାଇଯିବି କାହିଁରେ ବସିକି ଯାଇଥିଲା କହିବି ତ କହିଲୁ ଦେଖି ଆଉ ଜନ୍ମରୁ ତ ବାପ ଅନ୍ଧ ମୋହନରେ ଜନ୍ମରୁ ତ ବାପ ଅନ୍ଧ କଣ ମୁଁ ଏମିତି ଛାଉକି ଛୁକା ହଉଛୁ କେତେବେଳେ ପୁସ୍ତା ହସ୍ତିର ଗନ୍ଧ କହଲା ତୁ ପାଇଲୁ ହସ୍ତିର ଗନ୍ଧ କେତେ ବସି ଆସିଥିଲୁ ଗଧରେ ତୁହି ନାଟୁଆ ହଇରେ ତୁହି ନାଟୁଆ ମତେ ସଭାରେ କହୁଛୁ କିଆରେ ତୁହି ନାଟୁ ପୁଅ ହଁ ତ ଆଜ୍ଞା ତମେ କଣ ପାଟି ଫିଟା ନେଇଥିଲ କି ଆଜ୍ଞା ବ୍ୟାଣ୍ଡ ପାର୍ଟି ନେଇଥିଲି ଆମର ଦଣ୍ଡ ନାଚ ବି ନେଇଥିଲି ଆଜ୍ଞା ତୋର ନାଚ ବି ନେଇଥିଲ ହଁ ଆଜ୍ଞା କେତେ ଖେଜା କହିବି ତାହେଲେ ଆଜ୍ଞା ହଁ ଆଉ ଡେଇ ଡେଇ ଗଲା ଗୁଡ଼ି ନାଗରିଲ ଆଉ ଡେଇ ଡେଇ ଗଲା ଗୁଡ଼ି ଆଉ ଯେତେ ନେଇଥିଲି ଆଉ ଯେତେ ନେଇଥିଲି ଆଉ ଆଉ ଦେହ ପାଇ ଯାଉଳି ଖড়খড়ିଲେ চপা মরুয়া পাট পাঁচো সাত খেদা গন্ড নাচ চপা ଶଗଡ଼ ଗାଡ଼ିରେ ଯାତି ତୁଳିରେ ସିନା ଯାତି ତୁଳିରେ ସିନା ଜାତି ଶଗଡ଼ ଗାଡ଼ି ନେଇଥିଲା ବୋଲି କହୁଛି କହୁଛି କଣ ନେଇଥିଲା କହିବି ମଉସା ନିଶା ତ ଛାଡ଼ିନି ଆଉ ଆଉ ଡେଇଁ ଡେଇଁ ଗଲା ଗଡ଼ି ନାଗରରେ ଡେଇଁ ଡେଇଁ ଗଲା ଗଡ଼ି ଆଉ ତୁ କାହୁଁ ପାଇଲୁ ଯାଉଲି ଖড়ଖড়ି ଆଉ ତୁ କାହୁଁ ପାଇଲୁ ଯାଉଲି ଖড়ଖড়ି ଗୋଟେ ବସି ଆସିଥିଲୁ ଦୋଳିରେ ତୁହି ମାନିଆ କୋଳି ମାନଙ୍କ ଭାଟୁଆରେ ତୁହି ହଁ ତ ଆଜ୍ଞା କଣ କଣ ଅଳଙ୍କାର ରହିଥିଲ କହିପାରିବ ହଁ ଆଜ୍ଞା କହିପାରିବି ଆଉ ମିଠ ଦଣ୍ଡି ଫିରି ଫିରା ନାଗରିଲ ଆଲୋ ମିଠ ଦଣ୍ଡି ଫିରି ଫିରା ଆଉ ନୂତନ କରି ଆଣିଥିଲି ପରା ଆଲୋ ନୂତନ କରି ଆଣିଥିଲି ପରା ଜେନେ বিষয় যাওলি তারালো আমি মারি এই ছিলি নানা গাছি মারিল রামু ସୁନା ଭରି 1.5 ଲକ୍ଷ ନା ଯିଏ ସୁନାର ମୁକ୍ତାର ଖାଲି ନେଇଛି ତା ସାତ ଜନ୍ମକେ ସେ ସୁନା ପାଇଥିଲା କି ନାହିଁ ପିତ୍ତଳର ବୋଧେ ନେଇଥିଲା ଖାଲି ଖାଣ୍ଟି ପିତ୍ତଳଟା ନେଇଥିଲା ସତ କି ହଁ ମଉସା କହିଲୁ ଟିକେ ଆଉ ନୁଥ ଦଣ୍ଡି ବେକ ମାଳ ନଗରରେ ନୁଥ
ମାଗି ଆଣିଥିଲୁ ବେଙ୍ଗି ପିତଳ ତାର ମୁଲତି ମାଣେ ଚାଉଳରେ ଏହା ପାଇଲୁ କାହିଁ ଏହା ପାଇଲୁ କାହିଁ ତାର ମୁଖକୁ ତ ଲଜା ନାହିଁ ରେ ଏହା ପାଇଲୁ କାହିଁ जो खेळापो ହଁ ତ ଆଜ୍ଞା ଏଟା ତ ଗଲା ହଁ ତ ଆଜ୍ଞା ଲୁଗାପଟା ନେଇଥିଲ କି ନାହିଁ ଆଜ୍ଞା ଦକ୍ଷିଣ ପାଟ ପତନି ଆଜ୍ଞା ପାଟ ନେଇଥିଲି ହଁ ଆଜ୍ଞା ତ ଶଳା ଶାଶୁ ଶ୍ୱଶୁର ସବୁ ନାହିଁ ହଁ ଆଜ୍ଞା ହଁ ଦେଇ କହିଲ କହିଲ କୋନେ କହିବି ତାହେଲେ ଆଜ୍ଞା ହଁ ଆଉ ଦକ୍ଷିଣ ପାଟ ପତନି ନାଗରିର ଆଲୋ ଦକ୍ଷିଣ ପାଟ ପତନି ଆଲୋ 17 ଟଙ୍କାକୁ ଆଣିଛି କି ଆଲୋ 17 ଟଙ୍କାକୁ ଆଣିଛି କି ତୋର ବିଭାଘର ଦିନ ଦେଲିଲୋ ତୋ ବାଜାଉ ଶାଢ଼ୀ ତୋର ଅଙ୍ଗେ ଯାଉଥିଲା ଦେଲିଲୋ ଦେଲି ଯାଉ ଝିଅ ହଁ ମଉସା ଏଇ ଯୋଉ ଆଣ୍ଠୁ ନୁଚୁନି ପ୍ରାୟ 10 ହାତ ଖଣ୍ଡେ ଦେଖାଯାଉଛି ଚିରାଡି କୋଉଟେ ପାଟରା କୁ ନେଇଥିଲା ଏମିତି କହୁଛି 300 ଟଙ୍କିଆ ଶାଢ଼ୀ ନେଇଥିଲା ଓହୋ ଘରେ ତ କେଜି ପକେଇଦେବେ ଖାଲି ମୋ ବାପ ଭାଇ ସେଟାକୁ ଯେମିତି ଘେଞ୍ଚି ସେଠି କହିବି ମଉସା କଣ କଣ କହିଲୁ ଦେଖି ଆଉ 10 ହାତ ଛିନା କୋନା ନାଗରରେ 10 ହାତ ଛିନା କୋନା ମାଗି ଆଣିଥିଲୁ ପୁରୁଣା ସିନା ମାଗି ଆଣିଥିଲୁ ପୁରୁଣା ସିନା ତତେ ଦେଖି ଗଲେ ଗଞ୍ଜ ମନାରେ ଶଳା ଶ୍ୱଶୁର ଦାଦି ରେ ଶଳା ଶ୍ୱଶୁର ଦାଦି ଆଣିଥିଲୁ 5 ହାତ ଖଦିରେ ଶଳା ଶ୍ୱଶୁର ଦାଦି তোর কেତେ ଜଣ ଶଳା ଗো ମୋର 2 ଜଣ ଶଳା 2 ଜଣ ହଁ ତ ଆଜ୍ଞା ଭଲ କରି କୁନ୍ଦି ପକେଇଲେ ବେଳାରେ ଆଜ୍ଞା ଆଉ କ'ଣ କହିବି ଆଜ୍ଞା ଆଚ୍ଛା ଯୌତୁକ ପତ୍ର କ'ଣ ଦେଇଥିଲି କହିବି ତାହେଲେ ଆଜ୍ଞା ଯୌତୁକ କ'ଣ ଦେଇଥିଲେ ହଁ ହଁ ଆଉ ଶୁଣଲୋ ନାରୀର ତନ ଆଲୋ ଶୁଣଲୋ ନାରୀର ତନ ଆଲୋ ତୋ ବୋପା ଦେଇଛି ଯେତେ ଗହଣ ଆଲୋ ତୋ ବୋପା ଦେଇଛି ଯେତେ ଗହଣ ତୁ ଗଣିନା ହଜାର ଫୁଲ ଘରେ ନଥିଲା ରେଣୁ ଆଲୋ ଘରେ ନଥିଲା ରେଣୁ ମତେ ଚାପି ଦେଇଥିଲେ ତେଣୁ ଘରେ ନଥିଲା ରେଣୁ ତୋ ବାପାଟା କୁଆଡ଼େ ଧର୍ମକାରୀ ଲୋକରେ ଝିଅ ଜାତି ଧର୍ମକାରୀ ଲୋକ ଜାଣିଛ କି ନାହିଁ ମଉସା କେତେ କୁଠା ବାଡ଼ି ଜାତିକି ତାକୁ ଦେଇଥିଲେ ତାଙ୍କ ଘରେ ଧନ ନାହିଁ ବୋଲି ମୋ ବାପ ପୁରା ଯାଚିକିରି ଦେଇଥିଲା କୁଠା ଟିକେ ଦେଇଥିଲେ ନାଇଁ ହଁ ମଉସା ଆଚ୍ଛା ଦେଇ କହିଲୁ କହିଲୁ ଟିକେ ଆଉ ମୋ ବାପ ଧର୍ମ କର୍ଷଣ ନାଗରରେ ମୋ ବାପ ଧର୍ମ କର୍ଷଣ ଆଉ ଜାତି
ଯାଚି ଦେଲେ କୋଠା ପାରଧନ ଆଉ ଯାଚି ଦେଲେ କୋଠା ପାରଧନ ତୋତେ ଦେଖି କଲେ କନ୍ୟାଦାନରେ ସତ୍ୟବାଦୀ କହ ଆମେ ଦୁହେଁ ଯିବା ଚାଲ ଦୁଇରେ ସତ୍ୟବାଦୀ ଆଉ କଳି କଳା ହବନି ତାହେଲେ ନାହିଁ ଆଜ୍ଞା ମିଶିକିନା ରହିବୁ ଏଥର ବୁଢୀ ତମର ଠିକ ଚିହ୍ନିଥିଲା ଯେ ତମକୁ ଟିକେ ଜାଣୁଥିଲା ଆଉ ଓ ଦାରୁ ଆଉ ନିଜ ବୁଢ଼ୀଟା ତ